ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ନାଗନାଥେଶ୍ୱର ମହୋତ୍ସବ ଯଦି କହିବା ବ୍ରାହ୍ମଣୀ ବନ୍ଦାଣ ଯାହା ରହିଛି ଓଡ଼ିଶାର ଗଙ୍ଗା ଆଳତୀ ସହିତ ତାକୁ ସମାନ କରାଯାଉଛି ଏବଂ ବ୍ରାହ୍ମଣୀ ନଦୀକୁ ବନ୍ଦାପନା କରାଯାଉଛି ଏବଂ ତା' ସହିତ କିଭଳି ଭାବରେ ବ୍ରାହ୍ମଣୀ ନଦୀର ସ୍ୱଚ୍ଛତା ବଜାୟ ରହିବ ଏବଂ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ ସେଥିପାଇଁ ଢେଙ୍କାନାଳ ଜିଲ୍ଲା ବଣିସିଂ ପଞ୍ଚାୟତରେ ଥିବା <N> जी जि र द्वादश ज्योतिर्लिङ्ग भिरू अन्यत नागनाथेश्वर पाणी बन्दा उत्सव होथ्यो यही बेलाभूमि र ब्राह्मणी बन्दाण उत्सव र ब्राह्मणी नदी र तट साधु जोटिक साधुसन्तको आरंभ आरम्भकरी अञ्चल समस्त बुद्धिजीवी मे आसु ब्राह्मणी बन्दाणले सामेल हुन्छ ब्राह्मणी नदीको मा स्वरूप आज पूजा आम सहित अहिले आज जो सबै अतिथि भावी लेख्ने अहिले ब्राह्मणी बन्दा आउँछ बहुत सुन्दर आउँदा गएर जिसे ৰাণীক এই গংগা ৰূপে বন্দাণ কৰ আছিল এথৰবি বহুত লোক হৈ বহুত ভাল লাগু ক'পাৰিলে আমি দেখোন এতিয়া লোক আখ পাখৰ লোক এই ভাগ নেবেবে সেইকি ইয়াৰ প্ৰচাৰ প্ৰচাৰ হ'ব লোক মানে আচিব अनुभव गर्ङा आलदी पनि कहाँछणी आलदी हुन्छ उत्तर भए गङा रूपले पूजा ब्राह्मणी निश्चय निश्चय आज आमर सौभाग्य बन्दापारु आउ यतिक मा्राह्मणीको आशीर्वाद समस्त रह गङ्गा मा समस्तै आशीर्वाद माग् সেইটা নিহত ভাবে যেতবেলা অতুবন্ধে তুরামেশ নেশ দারুকাবর্ণে এবং দারুকাবনথেশ্বর পাখে যেতে কি মাহাত্ম রয়েছে এর ব্রাহণী উত্তর বাহিনী গঙ্গা রূপে মধ্যে সেটি পরিচিত আগে আপনার আজ ব্রাহীনী বন্দাণরে সামিল হয়েম জন্ম অনুভব নিশ্চিন্ত ভাবে আজ বহু আনন্দর কথা গৌরবর কথা এই অঞ্চলপ্রাই গোটে ভালো দিন কহিল অত্যুক্ত হব না যে আমি অনেক জায়গায় ভারতবর্ষের এই আলতি কার্যক্রম চালু রয়েছে এবং সেই পরিপ্রেক্ষী আজ এটি যে কার্যক্রম হল সে বহু আনন্দিত ও আসা করুচি এই কার্যক্রম আগামী দিন আহ উন্নত হো নিহতি ভাবে এই যে মাহল দেখবে আপনার সত্যি অনেক যে কার্যক্রম পরিচালনা করছেন আজ্ঞা আপনার কোম্পান কমিটি কোথাও দেখছেন কোণ ককৃতরে ঢেকানা হচ্ছে গোটি পুণ্যপীঠ এটি দ্বাদশ জ্যোতির্লিঙ্গ উৎকলের নগনাথেশ্বর মহাদেব ইয়ে ব্রাহ্মণী নদী কূলরে বিজমান ମଣିସିଂହ ଏବଂ ଚାଉଳିଆ ପଞ୍ଚାୟତ ସଦର ବ୍ଲକର ଢେଙ୍କାନାଳର ଏଇ ବ୍ରାହ୍ମଣୀ ଏଠି ଉତ୍ତରବାହି ଗଙ୍ଗା ଏଠି ଉତ୍ତରବାହକୁ ପ୍ରବାହିତ ହେଉଛନ୍ତି ସ୍ରୋତଶ୍ୱିନୀ ମା' ସ୍ୱରୂପରେ ଦେବୀ ସ୍ୱରୂପରେ ଏହାରି କୂଳରେ ନାଗନାଥେଶ୍ୱର ଯେ ନାଗବଂଶର ଅଧିଷ୍ଠାତ ଏଠି ବିଗତ ଦିନରେ ଇତିହାସ କୁହାଯାଏ ଯେ ନାଗବଂଶମାନେ ଏଇଠି ସାମ୍ରାଜ୍ୟ ବିସ୍ତାର କରିଥିଲେ ଏଇଠି ନାଗେନା ଯେଉଁ ବଡ଼ ନାଗେନା ଗ୍ରାମ ଏଠି ଦାରୁକା ବନ ଅଛି ଏଠି ମା' ନାଗନା ନାଗନାହି ହେଉଛନ୍ତି ନାଗବଂଶର ଅଧିଷ୍ଠାତ୍ରୀ ଦେବୀ ଆଉ ଆପଣମାନେ ଅନୁଭବ କରିପାରିବେ ଏଇ ଖଣ୍ଡମଣ୍ଡଳରେ ଯେତେ ପ୍ରାୟ ଲୋକ ଅଛନ୍ତି ପ୍ରାୟ ନାଗବଂଶ ନାଗସ୍ୟ ଗୋତ୍ର ସମସ୍ତଙ୍କର ରହିଛି ତେଣୁ ଏ ଅବକାଶ ଯେତେବେଳେ ଆମେ ଦେଖିଲୁ ଯେ ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଜଣେ ଉତ୍କଳର ଏବଂ ଏଠି ଉତ୍ତର ଭାଇ ଗଙ୍ଗା ଯେତେବେଳେ ପୁଣ୍ୟତୟା ବ୍ରାହ୍ମଣୀ ବୋହୁଛନ୍ତି ତେଣୁ ଏ ପୀଠର ଉତ୍ଥାନ ପାଇଁ ଆମେ ଚିନ୍ତା କଲୁ ଏବଂ ନାଗନାଥେଶ୍ୱର ଆଞ୍ଚଳିକ ପରିଷଦ ଗଠନ କରି ଗତବର୍ଷଠାରୁ ଆମେ ଏହାକୁ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଭାବରେ ଆରମ୍ଭ କରିଛୁ ବ୍ରାହ୍ମଣୀକୁ ବନ୍ଧେଇବାର ଆମର ଏଥିପାଇଁ କାମ ଆମେ ଚାରୋଟି ଲକ୍ଷ୍ୟ ରହିଛି ଗୋଟିଏ ହେଲା ଆଧ୍ୟାତ୍ମିକ କ୍ଷେତ୍ର ପ୍ରସ୍ତୁତ କରିବା ଦ୍ୱିତୀୟ ହେଲା ବ୍ରାହ୍ମଣୀ ଧୀରେ ଧୀରେ ପୋତି ହୋଇଯାଉଛି ତାର ଜଳ ଉତ୍ସକୁ ଧୀରେ ଧୀରେ ଯେହେତୁ ଆହୁରି ଗଭୀର କରିବା ପାଇଁ ଆମେ ଚେଷ୍ଟା କରୁଛେ ଏବଂ ବ୍ରାହ୍ମଣୀ ଅପରିଷ୍କାର ଯେଉଁ ହେଉଛି ପରିଚ୍ଛନ୍ନତା ପରିଷ୍କାର ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛୁ ଏବଂ ଆଉ ଗୋଟିଏ ବଡ଼ ସୁଖର କଥା ଗତବର୍ଷ ଯେତେବେଳେ ଆମେ ଏଠି ବ୍ରାହ୍ମଣୀ ବନ୍ଦାଣ କରିଥିଲୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ପକ୍ଷରୁ ଏହି କୂଳ କୂଳରେ କଇଁଛମାନେ ଆସି ଅଣ୍ଡା ଦେବାର ସେମାନେ ଆବିଷ୍କାର କଲେ ଏବଂ ତାହା ମଧ୍ୟ ସୁରକ୍ଷା ରହିଛି ବଡ଼ କଥା ଯେ ଏଇଠି ଯେତେବେଳେ କଇଁଛମାନେ ଆସିକି ଅଣ୍ଡା ଦେଉଛନ୍ତି ତାହାକୁ ସୁରକ୍ଷା ରଖିବା ପାଇଁ ଆମେ ମଧ୍ୟ ଜନସଚେତନତା ସୃଷ୍ଟି କରୁଛୁ ତେଣୁ ଏହା ସହିତ ନାଗନାଥେଶ୍ୱର ମହୋତ୍ସବ କରିବାର ଦୁଇଟି କାରଣ ରହିଲା ଯେ ଅଞ୍ଚଳର ଯେତେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ମଞ୍ଚ ତିଆରି କରିବା ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମଲ କରି ସେମାନଙ୍କ ପ୍ରତିଭାକୁ ବିକାଶ କରିବା ଏବଂ ତା ସହିତ ବ୍ୟବସାୟୀମାନେ ମଧ୍ୟ ଯଦି ବହୁମାତ୍ରାରେ ଆସି ବସୁଛନ୍ତି ଆର୍ଥିକ ସାମାଜିକ ଏବଂ ସାଂସ୍କୃତିକ ଆଧ୍ୟାତ୍ମିକ ଚାରୋଟି ଦିଗକୁ ଆମେ ଏଇଠି ତିଆରି କରିବା ପାଇଁ ଚେଷ୍ଟା କରୁଛୁ ବା ଭାବୁଛୁ ଆଗାମୀ ଦିନରେ ଗତବର୍ଷଠାରୁ ଏ ବର୍ଷ ବହୁତ ଲୋକଙ୍କର ମିଳିଛି ସଫଳତା ଏବଂ ସହଯୋଗ ଆଗାମୀ ଦିନରେ ଏ ବିରାଟ ରୂପ ନେବ ଏବଂ ଏଇଠି ମଧ୍ୟ ଆମେ ଗତ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ବୁଡ଼ କାର୍ତ୍ତିକ ବୁଡ଼ ଏବଂ ଲୋକମାନେ ଆସିକି ଏଠି ପିଣ୍ଡ ଦେବାର ମଧ୍ୟ ଅତୀତ ଦିନରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲୋକମାନେ ପରିବ୍ରା ଜାସିକି ପିଣ୍ଡଦାନ କରୁଥିଲେ ତାହାକୁ ମଧ୍ୟ ଆମେ ଆଗାମୀ ଦିନରେ ଏଠୁ ପରିଚାଳନା କରିବୁ ନିହାତି ଭାବରେ ଯାହା ରହିଛି ଯେ ବ୍ରାହ୍ମଣୀଙ୍କ କ୍ଷେତ୍ରରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା କଥା ରହିବ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସାଂସ୍କୃତିକ ଏବଂ ଆର୍ଥିକ ସବୁ କ୍ଷେତ୍ରରେ ଯେମିତି ଉନ୍ନତି ହୋଇପାରେ ସେଥିପାଇଁ ବ୍ୟବସ୍ଥା ହୋଇଛି ଆମ ସହିତ ଅଛନ୍ତି ଢେଙ୍କାନାଳର ପୌରାଦୀକ୍ଷା ଆଜ୍ଞା ଆପଣ ଆଜି ବ୍ରାହ୍ମଣୀ ବନ୍ଦାଣରେ ସାମିଲ ହୋଇଥିଲେ କେମିତି କ'ଣ ଦେଖୁଛନ୍ତି ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଦେଖନ୍ତୁ ଇଏ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଯେଉଁ ବ୍ରାହ୍ମଣୀ ଉତ୍ସବ ଆଜି ଏଇ ଯେଉଁ ଉତ୍ସବ ହେଲା ବ୍ରାହ୍ମଣୀ ବନ୍ଦାଣ ହେଇଛି ବହୁତ ଖୁସି ଲାଗୁଛି ଏଠିକି ଆସିକି ବନ୍ଦାଣରେ ମୁଁ ଉପସ୍ଥିତ ଥିଲି আমার এই যে পূজা কমিটি বা বহু বহু ধন্যবাদ দেবী অবনী ভাইকে বহু বহু ধন্যবাদ দেবী অবনী ভাইর বহুত কিছু এখানে রিচি অবদান রয়েছে এই যে মহোৎসবটি হোচি ভজন সন্ধ্যা হোচি বহু আনন্দ লাগুচি এটি কি আসবে মুবর্ষ আসছিলি এটিকি যা ঠাকুর কৃপার ভালো চালু আহ যাও ଗ୍ରାମବାସୀ ବି ସମସ୍ତଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କର ସହଯୋଗ ରହିଲେ ଠାକୁରଙ୍କ ଆଶୀର୍ବାଦ ରହିଲେ ଆହୁରି ଆଗକୁ ଯିବେ ରମେ ଅଞ୍ଚଳବାସୀନ୍ଦା ଅଛନ୍ତି ଆପଣ ମଧ୍ୟ ଆପଣ ଏହି ଅଞ୍ଚଳର ଲୋକ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଦୁଇ ବର୍ଷ ହେଲା ଆରମ୍ଭ ହୋଇଛି ଆଉ ଆପଣଙ୍କ ଅଞ୍ଚଳରୁ ବହୁତ ଦୂରଦୂରାନ୍ତର ଲୋକମାନେ ଆସୁଛନ୍ତି ବ୍ରାହ୍ମଣୀ ବନ୍ଦାଳ ପାଇଁ କେତେ ଖୁସି ଲାଗେ କ'ଣ ଦେଖନ୍ତୁ ଏ ପବିତ୍ର ବ୍ରାହ୍ମଣ ନଦୀ ଏଠି ଆମର ପବିତ୍ର ନାଗନାଥେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ସେଠି ଦୁଇ ଗତ ଦୁଇ ବର୍ଷ ଧରି ଏଠି ବୈତବନ୍ଦାଣ ଉତ୍ସବ ପାଳନ କରାଯାଉଛି ଏଠୁ ବହୁତ ଦୂରଦୂରାନ୍ତରୁ ବି ଆପଣମାନେ ଆପଣଙ୍କ ଇଏ ଦେଖିପାରୁଥିବେ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି ଲୋକ ଦେଖୁଛନ୍ତି ବହୁତ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସେମାନେ ସମସ୍ତେ ଉତ୍ସାହ ଆନନ୍ଦରେ ଦେଖୁଛନ୍ତି ବୈତବନ୍ଦାଣ ଉତ୍ସବ ପାଳନ କରିଛନ୍ତି ନିହାତି ଭାବରେ ଯେତେବେଳେ ସନ୍ଧ୍ୟା ହେଉଛି ଏବଂ ଆଳତି ପରେ ପରେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ଆସୁଛି ଏବଂ ସମସ୍ତେ ମା' ବ୍ରାହ୍ମଣୀଙ୍କର କିଭଳି ଭାବରେ ଏକ ଆଧ୍ୟାତ୍ମିକ କ୍ଷେତ୍ର ହୋଇପାରିବ ଏକ ସାଂସ୍କୃତିକ କ୍ଷେତ୍ର ହୋଇପାରିବ ଏବଂ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଏଇ ଅଞ୍ଚଳ ବିକାଶ କରିବ ତା ସହିତ ବ୍ରାହ୍ମଣୀ କିଭଳି ଭାବରେ ପରିଷ୍କାର ରହିବେ ଏବଂ ଚିରସ୍ରତା ରହିବେ ସେଥିପାଇଁ ସମସ୍ତେ ଧ୍ୟାନ ଦେଉଛନ୍ତି ନାଗେନା ବାଲିଘାଟରୁ କ୍ୟାମେରା ପର୍ସନ୍ ଗୋପାଳକୃଷ୍ଣ ସ୍ଥିତ ବିଜ୍ଞାନ ମହାନ୍ତି ଆଦର୍ଶ ପ୍ଲସ୍